ଜେଲରେ ଝାଡ଼ୁ ମାରିବା ବଗିଚା କାମ କରିବ ଅତିକ ଅହମ୍ମଦ। ମାଫିଆ ଅତିକ ଅହମ୍ମଦ ପାଇଁ ସ୍ଥିର ହେଲା କାମ, ଦୈନିକ ମିଳିବ 25 ଟଙ୍କାର ମଜୁରି। ଉମେଶ ପାଲ ହତ୍ୟା ମାମଲାରେ ପ୍ରୟାଗରାଜ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ସହ ଆଜୀବନ କାରାବାସ ଦଣ୍ଡ ପାଇଥିବା ଉତ୍ତରପ୍ରଦେଶର କୁଖ୍ୟାତ ମାଫିଆ ଅତିକ ଅହମ୍ମଦ ପାଇଁ ଜେଲରେ କାମ ସ୍ଥିର କରିଦିଆଯାଇଛି। ଜେଲରେ ସେ ଝାଡ଼ୁ ଲଗାଇବା, ଚାଷ କାମ କରିବା ଆଦି କାମ ତାକୁ କରିବାକୁ ଦିଆଯାଇଛି। ଏହା ବଦଳରେ ତାକୁ ଦୈନିକ 25 ଟଙ୍କା ମଜୁରୀ ପ୍ରଦାନ କରାଯିବ। ଅତିକ୍ର କଏଦୀ ନମ୍ବର ମଧ୍ୟ ସ୍ଥିର ହୋଇଯାଇଛି। ଖାଇବା ବାବଦରେ ତାକୁ ଜେଲରେ ମିଳୁଥିବା ଖାଦ୍ୟ ହିଁ ମିଳିପାରିବ। ବିଚାରାଧୀନ କଏଦୀ ଭାବରେ ସେ ଯେଉଁ ବାରାକରେ ଥିଲା, ସେହି ବାରାକକୁ ତାକୁ ଦୋଷୀ ସାବ୍ୟସ୍ତ ହେବା ପରେ ରଖାଯାଉଥିବା କଏଦୀମାନଙ୍କର ବାରାକକୁ ନିଆଯାଇଛି। ଦଣ୍ଡାଦେଶ ପରେ ଅତିକୁ ଜେଲରେ ଦିଆଯାଉଥିବା ଭାତ, ଡାଲି ଓ ରୁଟି ହିଁ ଖାଇବାକୁ ଦିଆଯାଉଛି। ମଜୁରୀ ପାଇବାକୁ ତା ପାଇଁ ଖାତା ଖୋଲାଯାଇଛି। ସେ ଝାଡ଼ୁ ମାରିବା ସହ ବଗିଚା କାମ ମଧ୍ୟ କରିବ। କଏଦୀ ହିସାବରେ ତାକୁ ଦୁଇ ହଳ କୁର୍ତ୍ତା, ପାଇଜାମା, ଗାମୁଛା ଓ ଟୋପି ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି କୁଖ୍ୟାତ ମାଫିଆକୁ ଏବେ ଜେଲରେ ଲାଇନରେ ଠିଆ ହୋଇ ଖାଦ୍ୟ ନେବାକୁ ପଡ଼ୁଛି। ଯେହେତୁ ସେ ବର୍ତ୍ତମାନ ଅନ୍ସ୍କିଲ୍ଡ ଶ୍ରମିକ ରହିଛି, ତେଣୁ ତାକୁ 25 ଟଙ୍କା ଦୈନିକ ମଜୁରୀ ମିଳିବ। ସେ ସ୍କିଲ୍ଡ ଶ୍ରମିକ ହୋଇଗଲେ ତାର ଦୈନିକ ମଜୁରୀ 40 ଟଙ୍କା ହେବ ବୋଲି ଜେଲ୍ ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଜେଲରେ ତାକୁ ସାଧା ଭୋଜନ ମିଳିବ। ସାବରମତୀ ଜେଲରେ ତାକୁ ଜେଲ୍ ମାନୁଆଲ୍ ପ୍ରଦାନ କରାଯାଇଛି। ଏବେ ଅତିକୁ ସେଠାରେ ପକ୍କା କଏଦୀ ବୋଲି ଗଣନା କରାଯାଉଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଅତିକ ଅହମ୍ମଦ ଜଣେ କୁଖ୍ୟାତ ମାଫିଆ। ସେ ଉତ୍ତରପ୍ରଦେଶ ବିଧାନସଭାରେ 5 ଥର ବିଧାୟକ ଓ ଥରେ ସାଂସଦ ରହିଆସିଛି। ତା ନାମରେ 100ରୁ ଉର୍ଦ୍ଧ୍ୱ ମାମଲା ରହିଛି। ତା ବିରୁଦ୍ଧରେ ହତ୍ୟା, ଅପହରଣ ଭଳି ସଙ୍ଗୀନ ମାମଲା ଥିଲେ ସୁଦ୍ଧା ତା'ର ସମାଜବାଦୀ ପାର୍ଟିର ନେତାଙ୍କ ସହ ଅତ୍ୟନ୍ତ ଭଲ ସମ୍ପର୍କ ଥିବା କାରଣରୁ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ହେଲେ ଉମେଶ ପାଲ ହତ୍ୟା ମାମଲାରେ ତାକୁ ପ୍ରଥମ ଥର ପାଇଁ ଦଣ୍ଡାଦେଶ ହୋଇଛି। ଉତ୍ତରପ୍ରଦେଶର ଏକ ତଳ କୋର୍ଟ ତା ବିରୁଦ୍ଧରେ ମାମଲାର ଶୁଣାଣି କରି ତାକୁ ଏହି ଦଣ୍ଡ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।